দৌড় চড়ি যেতে চল না। ଯେ କୁକୁଡ଼ା ନଡ଼େଇ ମୁଁ ଦେଖିଲି ଥାନାରେ ଚାରିଟା କୁକୁଡ଼ା ରହିଛନ୍ତି ଚାରି ଦିନ ହେଲା, ସେ ନିରୀହ ଜୀବ ମାନେ କ'ଣ ଅପରାଧ କରିଛନ୍ତି ଆମର, ସେଥିପାଇଁ ମୁଁ ପ୍ରଶାସନକୁ ନିବେଦନ କରୁଛି ଯେ ୟାର କୁକୁଡ଼ା ନଡ଼େଇଟା ବନ୍ଦ କରାଯାଉ ଏବଂ ସେ ନିରୀହ ପ୍ରାଣୀମାନଙ୍କୁ ଏଭଳି ଦଣ୍ଡ ନଦିଆଯାଉ। ସେଥିପାଇଁ ମୁଁ ପ୍ରଶାସନକୁ ବାର ବାର ମୁଁ ନିବେଦନ କରୁଛି ଏବଂ ଅନୁରୋଧ କରୁଛି ଯେ କୁକୁଡ଼ା ନଡ଼େଇଟା ବନ୍ଦ କରାଯାଉ। ଏମିତି କେତେ ଦିନ ହେଲା ଚାଲିଥିଲା କୁକୁଡ଼ା ନଡ଼େଇ ନା ଆଜି? ଏମିତି ତ ଅନେକ ଦିନ ଧରି ବହୁତ ଆଡ଼େ ଚାଲିଛି ଆମେ ଦେଖୁଛୁ, କିନ୍ତୁ ସେଇଟା ସବୁଠି ଅଲ୍ ଓଡ଼ିଶାର ସମସ୍ତେ ନିରୀହ ପ୍ରାଣୀ କୁକୁଡ଼ାମାନଙ୍କୁ ହତ୍ୟା ନ କରାଯାଉ ଏଭଳିଆ ମାନେ ଖେଳ କରିଛି। କେଉଁ ଜାଗା ଥିଲା, କେତେ ଦିନ ହେଲା ଚାଲିଥିଲା ଏ ଜାଗା? ଏଇଟା ବହୁତ ଦିନ ଧରି ଚାଲିଛି କୁକୁଡ଼ା ନଡ଼େଇ, ଖାଲି ଏଠି ନୁହେଁ ସବୁଠି ମୁଁ ଦେଖୁଛି, କୁପାରୀ ପାଖରୁ ଆରମ୍ଭ କରିକି ଅଲ୍ ଓଡ଼ିଶା ବୁଲୁଛି, ସବୁଠି କୁକୁଡ଼ା ନଡ଼େଇ ଚାଲିଛି। କିନ୍ତୁ ଏଇଟା ମୁଁ ବି ମଧ୍ୟ ଯେ ସେ କୁକୁଡ଼ା ମାନେ ପାଳିବା ପାଇଁ ଇଣ୍ଟରେଷ୍ଟ, କିନ୍ତୁ ମୁଁ ଖାଏନି, କିନ୍ତୁ ଖୁସିରେ ବି ମୁଁ କୁକୁଡ଼ା ରଖେ। କିନ୍ତୁ ସେଭଳି ଯଦି ଆମେ ସ୍ନେହ ଶ୍ରଦ୍ଧାରେ ପାଳିକି ତାଙ୍କୁ ଛୁରୀ ମିଶିକି ଗୋଟେ ହତ୍ୟା କରିବା, ସେଟା ଗୋଟେ ମାନେ ନିହାତି ପ୍ରଶାସନକୁ ନିବେଦନ କରୁଛି ସେଟା ବନ୍ଦ କରାଯାଉ। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର, ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ସତେଜ ସକାଳରେ ଖବରକାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତାମନ୍ତବ୍ୟ, ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବରକାଗଜ ପ୍ରତିଦିନ ସକାଳ 8:00।